ମାମା ମାମା ହଁ କ'ଣ କରୁଛ? ଏ ସଉଦା ବାହାର କଲି ତ ବାବା ଆଣିକି ଥୋଇଥିଲେ ସଉଦା ବାହାର କରୁଥିଲି ତ। ଓହୋ, ଖାଇବାକୁ କ'ଣ କରୁଛ? ମମି ଆଁ ଖାଇବାକୁ କ'ଣ କରୁଛ? ଖାଇବାକୁ ରୁଟି ହେଇଛି ଆଉ ସନ୍ତୁଳା ହେଇଛି। ସନ୍ତୁଳା? ଆଉ କ'ଣ କଲନି? ଆଉ କିଛି ହେଇପାରିବନି, ସେତିକି ଦରକାର, ସେତିକି ଖାଅ। ଆଉ କ'ଣ କରିବି? ସେଇ ସନ୍ତୁଳା ହେଇଛି, ସନ୍ତୁଳାକୁ ଖାଇବି। ଆଉ କ'ଣ କରିବି? ହଁ, ଆଉ କ'ଣ କରିବା? ସଉଦା ସବୁ ତେଲ ଫେଲ ସବୁ